ବୃହସ୍ପତି ଚଳନର ଫଳ ମେଷ ବୃଷ ସରିଛି। ମିଥୁନ ରାଶିରେ ଦେଖିବା କ'ଣ ଫଳ ଗୁରୁଙ୍କର ଆସୁଛି। ବିଦେହ ଈଶ ଲଭି ହରସ ନିତ୍ୟ କର୍ମାନ୍ତେ ଚଳି, ବେହରଣରେ ବିଜେ କରିଲେ ଆଗତ ବାର୍ତ୍ତା ଭଳି। ମିଥୁନ ରାଶିରେ ବୃହସ୍ପତି ଦ୍ୱାଦଶ 12। ଯଦି 12 ହେଲେ ତାହେଲେ କ'ଣ ଫଳ ଆସିବ? ଯେ 12ଟା ହେଉଛି ସୁଖ, ଶୟନ ସ୍ଥାନ ଏବଂ ଆମର ସୁଖ ବା ଶୟନ, ଦୁଇଟା ସ୍ଥାନ ହେଉଛି ଦ୍ୱାଦଶ ବ୍ୟୟ ସ୍ଥାନ। ବୃହସ୍ପତି ବ୍ୟୟ ସ୍ଥାନକୁ ଆସିଲେ, ଏକାଦଶରେ ଥିଲେ ଦ୍ୱାଦଶକୁ ଆସିଲେ। ଯଦି ଦ୍ୱାଦଶକୁ ଆସିଲେ ସେ କ'ଣ ଫଳ ଦେବେ ନା, ଟିକେ ଆପଣଙ୍କର ବ୍ୟୟ ଏ ବର୍ଷ ବହୁତ ରହିବ। ଭଲ କାମରେ, ଖରାପ କାମ ନୁହଁ, ନିଶ୍ଚୟ ବ୍ୟୟ ହେବ। ଆପଣଙ୍କର ଲକ୍ଷ୍ୟ ଥିଲା ଯେ ମୁଁ ଗୋଟେ ଜାଗା କିଣିବି, ଲକ୍ଷ୍ୟ ସମସ୍ତଙ୍କ ଲକ୍ଷ୍ୟ ଥାଏ। ଆପଣଙ୍କ ଲକ୍ଷ୍ୟ ଥିଲା ଜାଗାଟା ମୁଁ କିଣିବି। 5 3, 6 3, 7 3, ଯେଉଁ ମିଥୁନ ରାଶିରେ ଯେଉଁ ଭାଇ ଭଉଣୀ ହୁଅନ୍ତୁ, ନିଶ୍ଚୟ ଗୋଟେ ଭଲ ଜାଗାଟେ କିଣିବ। ଘରର ଉତ୍ତର ପଟେ ଜାଗା କିଣିବା ଯୋଗ ରହିଛି। ଯାହାର ଜାଗା ଆବଶ୍ୟକ ଲକ୍ଷ୍ୟ ଥିବ, ସମସ୍ତେ କିଣିଦେବେ? ସମସ୍ତଙ୍କର କ'ଣ ଆବଶ୍ୟକ? ଯାହାର ଜାଗା ଅଛି 20 ଘର, ସେ କାହିଁ କିଣିବ? ଯାହାର ଲକ୍ଷ୍ୟ ଅଛି ମୋର ଜାଗା ନାହିଁ, ମୁଁ କ'ଣ ଜାଗା କିଣିବି, କେଉଁଠି ମିଳନ୍ତା କେମିତି କିଣନ୍ତି, ସେ ଭାବୁଛି, ବହୁ ବର୍ଷ ହେଲେ ଭାବୁଛି, ଏ ବର୍ଷ ସେ ପ୍ରାପ୍ତ ନିଶ୍ଚୟ ହେବ। ତା ମାନେ ତାର ପଇସାକୁ ଚାହିଁକିରି, ଆଉ ସେ ବର୍ତ୍ତମାନ ମୁଁ ଯାଇକି ଦିଲ୍ଲୀରେ ଜାଗା କିଣିବି, ସେ ଅଲଗା କଥା। ତାର ବୁଦ୍ଧିକି ଚାହିଁକି, ତା ପଇସାକୁ ଚାହିଁକି ସେ ଜାଗା ନିଶ୍ଚୟ ଖଣ୍ଡେ ଖରିଦି କରିବା ଯୋଗ ଜାତକରେ ରହିଅଛି 25 ମସିହା ଜୁନ୍ ମାସ ଭିତରେ। ତାପରେ ଯଦି ସେ ଚାହିଁବ ମୋର ଘର ଦ୍ୱାର ନାହିଁ, ପଇସା ନାହିଁ, ମୁଁ କେମିତି କ'ଣ କରିବି, ଘର ଘରେ କଲେ ଟିକେ ଭଲ ହୁଅନ୍ତା, ନିଶ୍ଚୟ ଘର କରନ୍ତୁ, କିଛି ଅସୁବିଧା ନାହିଁ। କାହିଁକିନା ଚତୁର୍ଥ ସ୍ଥାନ ବୃହସ୍ପତି ଦେଖୁଛନ୍ତି। ହଁ, କେତୁ ଅଛନ୍ତି, ମାନୁଛି ମୁଁ, କେତୁ ଅଛନ୍ତି, ରାହୁ ବି ଦେଖୁଛନ୍ତି। ଦେଖିଲେ କ'ଣ ହେବ? କିଛି ତାଙ୍କର କିଛି କାଟଣି କାମ ଦେବନି। ରାଜା ପୁଅ, ମନ୍ତ୍ରୀ ପୁଅ, ସାଧବ ପୁଅ, କଟୁଆଳ ପୁଅ, ୟାଙ୍କ ଭିତରେ ଶ୍ରେଷ୍ଠ ହେଲେ ରାଜା ପୁଅ। ରାଜା ପୁଅ ଯାହା କହିବେ ତିନି ଜଣ ସେୟା କରିବେ। ରାହୁ କେତୁ ଯଦିଓ ଦୃଷ୍ଟି କରୁଛନ୍ତି, ବୃହସ୍ପତି ହେଉଛନ୍ତି ଗୁରୁ, ଦେବଗୁରୁ ଏବଂ ଆମର ବି ଗୁରୁ। ତେଣୁ ଗୁରୁ ଯାହା କହିବେ ଶିଷ୍ୟ ପାଳିବାକୁ ବାଧ୍ୟ। ବୃହସ୍ପତି ଦୃଷ୍ଟି ଅଛି ଚତୁର୍ଥକୁ, ସେ ନିଶ୍ଚୟ ଶୁଭଫଳ ଆସିବ। ଯଦି ମାଆର ଅସୁବିଧା କିଛି ଥିବ, ବ୍ୟବସ୍ଥା ଥିବ, ଭଲ ଥିବ, ସେ ବି ସୁସ୍ଥ ହେବାର ଆଶା ଦେଖାଉଛି, ଜାତକରେ ଦେଖାଉଛି। ଚତୁର୍ଥ ବାହନ ଜାଗା, ଯଦି ଜାଗା ଜମିରେ ଗଣ୍ଡଗୋଳ ଥିବ, ମପା ବ୍ୟବହାର ଅଛି, ତୁଟୁନି, ଆମର ଧର ବହୁତ ଦିନ ହେଲା କଳି ଜାଲ ହେଇଛି, ଜାଗା ଉପରେ ତୁଟୁନି, ତୁଟିବ। ଜାଗା ବାଡ଼ି ଦ୍ୱନ୍ଦ୍ୱ ବି ତୁଟିବ। ଜାଗା ବାଡ଼ି ଉପରେ କିଛି ଅସୁବିଧା ଏ ବର୍ଷ ନାହିଁ, ନିର୍ଦ୍ୱନ୍ଦ୍ୱ କରନ୍ତୁ। ଚାରିଚକିଆ ଗାଡ଼ି ଯଦି କେଉଁ ଭାଇ ଚାହୁଁଛି, ଟ୍ରକ୍ଟେ କରିବି, ବସ୍ଟେ କରିବି, ଇନୋଭା କରିବି, ଟାଟା ସୁମୋ କରିବି, କରନ୍ତୁ, କିଛି ଅସୁବିଧା ନାହିଁ। ମେ 1 ପରେ କରିବେ, କିଛି ଅସୁବିଧା ନାହିଁ, ନିଶ୍ଚୟ ଏଥିରେ ଶୁଭଫଳ ପାଇବେ। ତାପରେ କେଉଁଠି ଦୃଷ୍ଟି ଦେଲେ ନା ଷଷ୍ଠକୁ, ମଙ୍ଗଳ କ୍ଷେତ୍ର, ମିତ୍ର କ୍ଷେତ୍ର। ଷଷ୍ଠରେ କ'ଣ ହେବ ନା, ଟିକେ ଆମର ଅର୍ଶ, ମଳକଣ୍ଟକ କି କୁର୍ମି ଯେଉଁ ଭାଇମାନଙ୍କର ଥିବ, ଟିକେ ସେଇଟା ବେଶୀ ରହିବ, କିନ୍ତୁ ବିଶେଷ ଅସୁବିଧା ହେବନି, ଟିକେ ରହିବ। ଯେହେତୁ ଷଷ୍ଠ ଜାଗା ବୃହସ୍ପତି ଦୃଷ୍ଟି କଲେ ଟିକେ ସେତେ ଶୁଭଫଳ ଆସେନି। ତାପରେ ଗୁପ୍ତ ଶତ୍ରୁ ଯଦି ଆପଣଙ୍କର ଅଛନ୍ତି, ଏ ବର୍ଷ ହଟିବେ, ପାରିବେନି, ପ୍ରଶ୍ନ ଉଠୁନି। ସେ ଆପଣଙ୍କର କ୍ଷତି କରିବାକୁ ଚାହିଁଲେ ତାଙ୍କ ନିଜର କ୍ଷତି ହେବ। ସେ କହିବେ, ନାଇଁ ବାପା, ଆମେ ଏତେ ଲାଗିବୁନି, ସେ ଛୁ। ଗୁପ୍ତ ଶତ୍ରୁ ହଟିବେ, ଏଇଟା ସୁନିଶ୍ଚିତ। ଏବଂ ଅଷ୍ଟମକୁ ଯେଉଁ ଦୃଷ୍ଟି କଲେ, ନୀଚ ସ୍ଥାନ ଅଷ୍ଟମ, ସେଇଟା କ'ଣ ହେବ ନା, ଅଷ୍ଟମ ବୃହସ୍ପତି ଦୃଷ୍ଟିଟା, ଅବଶ୍ୟ ବୃହସ୍ପତି ଯେଉଁଠି ଦୃଷ୍ଟି କରିବେ ତାଙ୍କର ଫଳ ଶୁଭ ଆସିଯାଏ, କିନ୍ତୁ ସେ ନୀଚ ଜାଗା, ଟିକେ ଗାଡ଼ି ମଟର ଟିକେ ହୁସିଆର ଚଲେଇବା କଥା, ଟିକେ କାହା ସହିତ ବେଶୀ ପାଟିତୁଣ୍ଡ କରିବା କଥା ନୁହଁ। ଧର ଜାଗା ବଦଳରେ ପାଟିତୁଣ୍ଡ ହେଲା, ଲୋକ ରଖିକି ଯାହା କରିବେ, ଯଦି ପାଟିତୁଣ୍ଡ କଲେ ଟିକେ ଅସୁବିଧା ବି ରହିଛି, ସେତେଟା ନାହିଁ, ପ୍ରଶ୍ନ ଉଠୁନି। ସେଥିରେ ଗୁରୁଙ୍କର ଦ୍ୱାଦଶ ହେଲେ ବି ସେ ବ୍ୟୟ କରିବେ, କିନ୍ତୁ ଭଲ କାମରେ ବ୍ୟୟ ହେବ, ଖରାପ କାମରେ ବ୍ୟୟ ହେବନି। ତେଣୁକରି ସେ ଯେଉଁ ଜାଗାକୁ ଦୃଷ୍ଟି ରଖିଲେ, ସେ ଜାଗାଟାକ ତାଙ୍କର, ସେ ଜାଗାଟାକ ତାଙ୍କର। ତେଣୁ ତାଙ୍କ ଜାଗାରେ ସେ ଖରାପ କାମ କରିବେ? ସେ ନିଶ୍ଚୟ ଭଲ ଫଳ ଦେବେ, କିଛି ଅସୁବିଧା ବିଷୟ ନାହିଁ। ଯଦି କୌଣସି ଭାଇ ଭାବୁଥିବ ଯେ ନାଇଁ, ମୋର ଭାରି ଅସୁବିଧା ହେଉଛି, ମୋର ବର୍ତ୍ତମାନ ବୃହସ୍ପତି ଚଳନ ହେଲା, ମୋର ବହୁତ କ୍ଷତି ହେଉଛି, ସେ କ'ଣ କରିବେ? ସବୁ ଜିନିଷ ପାଇଁ ବାଟ ଅଛି। ସେ କ'ଣ କରିବେ ନା, ଗୁରୁବାର ଦିନ କଦଳୀ ଗଛରେ, ଯେକୌଣସି କଦଳୀ ଗଛ, ବନ୍ତଳ, ଚମ୍ପା, ପାଟଗୁଡ଼ା ଯାହା ହେଉ, କଦଳୀ ଗଛରେ ହଳଦିଆ କନା ଟିକେ ଗୁଡ଼େଇବେ ଗଛ ମାପରେ, ତା ଦେହରେ ହଳଦିଆ ଫୁଲଟିଏ ଦେବେ, ସିନ୍ଦୁର ଦେବେ, ଚନ୍ଦନ ଦେବେ, ଧୂପ ଦେବେ, ଦୀପ ଦେବେ। ସେ ଗଛରୁ ପତ୍ର କାଟିବେନି କି ତା'ର ପୁଆ କାଟିବେନି, ତାକୁ ଭୋଗ କରିବେ। ଗୋଟିଏ ବର୍ଷ କିଛି ଅଶୁଭ ଫଳ ଆସିବ ନାହିଁ, ପ୍ରଶ୍ନ ଉଠୁନି। ଫଳ ହେଉଛି 100କେ ବର୍ତ୍ତମାନକୁ 55-60% ଫଳ ମିଥୁନ ରାଶିବାଲା ପାଇବେ, ଏଥିରେ କିଛି ଅସୁବିଧା ନାହିଁ। ହରି ଓଁ ତତ୍ସତ୍।